ସାମ୍ନାକୁ ଆସିଲା ପୂର୍ବ ବିଜେଡି ସରକାରର ଅପାରଗତାର ଆଉ ଏକ ପ୍ରମାଣ। ଫାଟିଲା ତେଲେଙ୍ଗିରି ଡ୍ୟାମ୍ର ସୁଇସ୍ ଗେଟ୍, ବିପଦରେ ଶହ ଶହ ଗ୍ରାମ। ଡ୍ୟାମ୍ ଫାଟି ତଳିଆ ଅଞ୍ଚଳରେ ମାଡ଼ିଲା ପାଣି। ନିମ୍ନମାନର କାମ କରି ତରବରିଆ ଉଦ୍ଘାଟନ କରିଥିଲେ ପୂର୍ବ ମୁଖ୍ୟମନ୍ତ୍ରୀ। ଆଉଥରେ ପ୍ରମାଣିତ ହେଲା ପିସି କୋର୍ ଥିଲା ନବୀନ ସରକାର। କୋରାପୁଟ ଜିଲ୍ଲାର ତେଲେଙ୍ଗିରି ଡ୍ୟାମ୍ ଜଳସେଚନ ଲକ୍ଷ୍ୟରେ ନିର୍ମାଣ କରିଥିଲେ ତତ୍କାଳୀନ ବିଜେଡି ସରକାର, ହେଲେ ଏବେ ଏହା ଚାଷୀଙ୍କ ପାଇଁ କାଳ ସାଜିଛି। ଡ୍ୟାମ୍ର ସୁଇସ୍ ଗେଟ୍ ଫାଟିବା ଯୋଗୁଁ ତଳିଆ ଅଞ୍ଚଳରେ ମାଡ଼ିଯାଇଛି ପାଣି, ଆଉ ଜଳମଗ୍ନ ହୋଇଛି ଡ୍ୟାମ୍ର ତଳିଆ ଅଞ୍ଚଳ। ଆଉ ପାଣି ମାଡ଼ିଲେ ଆଗକୁ ଲୋକଙ୍କର ବହୁ କ୍ଷତି ଘଟାଇବ ବୋଲି ଲୋକେ କହିଛନ୍ତି। ଲୋକଙ୍କ କହିବା କଥା ରାତି ସମୟରେ ଶ୍ମଶାନରେ ଥିବାବେଳେ ହଠାତ୍ ପାଣି ମାଡ଼ି ଆସିବାରୁ କିଛି ଶବ ବି ଏଥିରେ ଭାସିଯାଇଥିଲା। ଏବେ ପାଣିର ସ୍ରୋତ ଏମିତି ବଢ଼ିଲେ ଶହ ଶହ ଗାଁ ଜଳମଗ୍ନ ହେବା ଆଶଙ୍କା ରହିଛି। ମୋଡ଼ ଫଡ଼ା ଥିଲୁ ଏଗାରଟା ଥିଲା, ଅଧେ ପାଖାପାଖି ହେଉଥିଲା, ହଠାତ୍ କିନା ପାଣି ବାରି ଆସିଲା ଆମର ଡ୍ୟାମ୍ ପାଣି। ଆମେ ଟିକେ ଉପରକୁ ଘର ଅଛି ଆମର ଦିଟି ସବୁ ସମସ୍ତେ ନିଆଁ ଲଗାଇକିନା ବସିଥିଲୁ, ଅଧା ଥିଲା ଆହୁରି ଆସିକିନା ବସିଗଲା ପାଣି ଯିବା ଦ୍ୱାରା ସାର। ଆଉ ଯୋଉ ଖରା ଚାଷ ଯୋଉ ହଉଥିଲା ସେଟା ଆଉ ହେଇପାରବ ନାହିଁ ନା, ପାଣିରେ ତ ଆମର କେନାଲର ଭୁଲ ଡିଜାଇନରେ ପାଣି ମାଡ଼ୁ ନାହିଁ କେତେ ହେକ୍ଟର ହେକ୍ଟର ଜମି, ସେଟା ବି କେନାଲ ରହୁଛି ତଳେ ମାଟି ମାନେ ଜମି ରହୁଛି ଉପରେ। 2004ରେ ଡ୍ୟାମ୍ର ଶିଳାନ୍ୟାସ କରାଯାଇଥିବା ବେଳେ 2019 ନିର୍ବାଚନ ପୂର୍ବରୁ ଏହାକୁ ତରବରିଆ ଉଦ୍ଘାଟନ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 200 କୋଟି ବଜେଟ୍ରେ ଆରମ୍ଭ ହୋଇଥିଲା ଡ୍ୟାମ୍, ଉଦ୍ଘାଟନ ବେଳକୁ 1200 କୋଟିରେ ପହଞ୍ଚିଥିଲା। ଚାଷୀଙ୍କ ସ୍ୱାର୍ଥ ପାଇଁ ନିର୍ମାଣ ହୋଇଥିବା ଏହି ଡ୍ୟାମ୍ କିନ୍ତୁ ଚାଷୀଙ୍କ କାମରେ ଆସିଲାନି। ଉପର ମୁଣ୍ଡର ଚାଷୀ ପାଣି ପାଇଲେ କିନ୍ତୁ ତଳ ମୁଣ୍ଡର ଚାଷୀ ଏହାର ଲାଭ ଉଠାଇ ପାରିଲେ ନାହିଁ। ସେପଟେ ଘଟଣାକୁ ନେଇ ଅଧିକାରୀ କହିଛନ୍ତି ଏହାର ତଦନ୍ତ ଚାଲିଛି, କେମିତି ଏଥିରେ ପାଟ ସୃଷ୍ଟି ହେଲା ତାର ତନାଘନା କରାଯାଉଛି। କନଷ୍ଟ୍ରକ୍ସନ୍ ସ୍ଲିପ୍ ଗୋଟେ ହେଇଥିଲା ଡ୍ୟୁରିଙ୍ଗ କନଷ୍ଟ୍ରକ୍ସନ୍ ଅଫ୍ ଡ୍ୟାମ୍, ତ ସେଥିରେ ପାଣି ଯାଉଥିଲା ଆକ୍ଚୁଆଲି ଲିକେଜ୍ ହେଉଥିଲା, ତ ସେଇଟା ଏବେ ତାକୁ ପରମାନେଣ୍ଟଲି କ୍ଲୋଜ୍ କରିବାର ଥିଲା, ଆମର ପ୍ଲାନ୍ରେ ଥିଲା ଆକ୍ଚୁଆଲି, ତ ସେଇଟା ଟିକେ ଲିକେଜ୍ଟା ବଢ଼ିଯାଇଛି ସେଥିରେ, ସେଇଟା ଟିକେ କ୍ଲୋଜ୍ ହେଇଯିବ। ଏବେ ପାଣିର ଡେପ୍ଥ ବହୁତ ବେଶୀ ଅଛି, ତ ଏଇଟା ଏକ୍ସପର୍ଟ ମାନେ ଇଏ ନହେଲେ ହେବନି, ହାଇଜାକ୍ ଇଏରେ କଣ୍ଟ୍ରାକ୍ଟର ଅଛି, ସେମାନେ ଆସିଛନ୍ତି ଏବେ 11ଟାରେ। ପୂର୍ବ ସରକାରର ଅବହେଳା ନିମ୍ନମାନର କାମର ଫଳ ଭୋଗୁଛନ୍ତି ଚାଷୀ, ଧୀରେ ଧୀରେ ଖୋଲିବାରେ ଲାଗିଛି ତତ୍କାଳୀନ ବିଜେଡି ସରକାରର ଦୁର୍ନୀତିର ଗୁମର। ବିଜେଡି ସରକାର ସମୟରେ ଅଣଓଡ଼ିଆ ଠିକାଦାରଙ୍କୁ ଲଗାଇ ପିସି ଆଦାୟ କରୁଥିବାର ଯେଉଁ ଅଭିଯୋଗ ହୋଇଥିଲା ଏବେ ତାହା ପୁଣି ଥରେ ପ୍ରମାଣିତ ହୋଇଛି ବୋଲି ସାଧାରଣରେ ଆଲୋଚନା ହେଉଛି। ଆଉ ଏବେ ରାଜ୍ୟର ନୂଆ ବିଜେପି ସରକାର ଚାଷୀଙ୍କ ଦୁଃଖ ବୁଝିବେ ବୋଲି ଆଶା। କୋରାପୁଟ ତେଲେଙ୍ଗିରିରୁ କ୍ୟାମେରାମ୍ୟାନ୍ ରବୀନ୍ଦ୍ର ଦାସଙ୍କ ସହ ରଞ୍ଜନ ମିଶ୍ର ଓ ମନୋଜ ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।